ସୂଚନା ମହାନ୍ତି ମ୍ୟାଡ଼ାମଙ୍କୁ, ସମାଜସେବୀ ନାରୀ ନେତ୍ରୀ ନିଶା ନିବାରଣ ଅଭିଯାନରେ ବାଲେଶ୍ୱରରୁ ମ୍ୟାଡ଼ାମ ଅଛନ୍ତି। ନିଶା ବିରୁଦ୍ଧରେ ଚାଲିଛି ତାଙ୍କର ଲମ୍ବା ଲଢ଼େଇ, ଲଢ଼େଇ ଜରିଆରେ ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକର ଜନନୀମାନଙ୍କ ଚୁନା ସଂସାରକୁ ସୁନା କରିବାରେ ଜ୍ୟୋତ୍ସ୍ନା ମହାନ୍ତି ଗଢ଼ିଛନ୍ତି। ଜନନୀ ପରିବାର ନାଁରେ ଏକ ସାମାଜିକ ସଂଗଠନ, ଏବେ ଏହି ପରିବାରରେ ଯୋଡ଼ି ହୋଇଛନ୍ତି 2000ରୁ ଅଧିକ ମା ଓ ଭଉଣୀ। ଗାଁ ଗାଁରେ ସଭା କରିବା ଠାରୁ ଆରମ୍ଭ କରି ମଦ ଦୋକାନ ଆଗରେ ପିକେଟିଂ କରିବା ଠାରୁ ଆରମ୍ଭ କରି ମଦ ପାଇଁ ହେଉଥିବା ଘରୋଇ ହିଂସାରୁ ଜନନୀଙ୍କୁ ଦେଉଛନ୍ତି ସେ ସୁରକ୍ଷା। ବିଗତ 20 ବର୍ଷ ଧରି ଜ୍ୟୋତ୍ସ୍ନାଙ୍କ ନେତୃତ୍ୱରେ ଅନେକ ଉଜୁଡ଼ା ପରିବାର ସଜାଡ଼ି ହୋଇଥିବା ବେଳେ ଅନେକ ନିଶାଡ଼ି ନିଶାକୁ କରିଦେଇଛନ୍ତି ନା। ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାମ କରୁଛନ୍ତି ଏବଂ ଆମର ଏହି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ଏମିତି ହିଁ ଭଲ କାମ ଆପଣଙ୍କର ଜାରି ରଖନ୍ତୁ।